ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା welcome କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଗ୍ରେଟ୍ ଇଣ୍ଡିଆକୁ। ତ ଏଇ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତ ଏଇଟା ଆମର ପ୍ରଥମ ଭିଡ଼ିଓ। ଆମେ ଭାବିଥିଲୁ ଏଇ ଭିଡ଼ିଓଟିରେ ଆମେ ମହାପ୍ରଭୁଙ୍କ ବିଷୟରେ କିଛି ସେୟାର କରିବା ପାଇଁ। ତ ଆମର ତ କୋଟି କୋଟି ଜନତାଙ୍କର ମଉଡ଼ମଣି ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ବେଶ ବିଷୟରେ ଆମେ ଆପଣଙ୍କୁ ଏଇ ଭିଡ଼ିଓଟି ସେୟାର କରିବୁ। ତ ମହାପ୍ରଭୁଙ୍କର ତ ବେଶ ଅବର୍ଣ୍ଣନୀୟ, ଆମେ ବା କ'ଣ ବର୍ଣ୍ଣନା କରିପାରିବା? ତଥାପି ଏଇ ଭିଡ଼ିଓଟିରେ ମହାପ୍ରଭୁ ଯେଉଁ 365 ଦିନ ଭିତରେ 32ଟି ବେଶ ଧାରଣ କରିଥାନ୍ତି, ସେଇ ବେଶ ବିଷୟରେ ମୁଁ ଆପଣଙ୍କୁ ଆଜି କିଛି ତଥ୍ୟ ପ୍ରଦାନ କରିବି। ମହାପ୍ରଭୁଙ୍କର ଦର୍ଶନ ତ ଅତି ରୋଚକାତ୍ମକ ପୂର୍ଣ୍ଣ ହୋଇଥାଏ। ମହାପ୍ରଭୁଙ୍କର ଦର୍ଶନ ମାତ୍ରକେ ପ୍ରତିଟି ଭକ୍ତ ଭାବ ବିହ୍ୱଳ ହୋଇଯାଇଥାନ୍ତି, ଆଖି ଅଶ୍ରୁପୂର୍ଣ୍ଣ ହୋଇଯାଇଥାଏ। ଚାଲନ୍ତୁ, ଆଉ ତ ମୁଁ କ'ଣ କହିବି ଭଗବାନଙ୍କ ବିଷୟରେ, ଯେତେ କହିଲେ ବି ତ ସରିବ ନାହିଁ। ଚାଲନ୍ତୁ, ଆମର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଏଇଟା ତ ଆମର ପ୍ରଥମ ଭିଡ଼ିଓ। ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଆମର ମନୋବଳ ଦୃଢ଼ କରିବା ପାଇଁ ଆମର ମେସେଜ୍, କମେଣ୍ଟସ୍ ଦ୍ୱାରା ଆମକୁ ଉତ୍ସାହିତ କରିବେ। ଚାଲନ୍ତୁ, ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ମହାପ୍ରଭୁଙ୍କର ତ 32ଟି ବେଶ ରହିଛି। 365 ଦିନ ଭିତରେ ମହାପ୍ରଭୁ 32ଟି ବେଶ ଧାରଣ କରିଥାନ୍ତି। ଆଉ ତାଙ୍କର 32ଟି ବେଶ ଏତେ ସୁନ୍ଦର ହୋଇଥାଏ ଯେ ଭଗବାନଙ୍କର ବର୍ଣ୍ଣନା କ'ଣ କରିବା? ଚାଲନ୍ତୁ, ଆମର ପ୍ରଥମ ମହାପ୍ରଭୁଙ୍କର ବେଶଟିଏ ମୁଁ କହିବାକୁ ଯାଉଛି। ତାଙ୍କର ହେଲା ଅବକାଶ ବେଶ। ଅବକାଶ ବେଶଟି କ'ଣ ନା, ମହାପ୍ରଭୁ ଏଇଟା ସକାଳ ସକାଳ 6ଟାରୁ 6:30 ଭିତରେ ତାଙ୍କର ଏଇ ବେଶଟି ମହାପ୍ରଭୁଙ୍କର ହୋଇଥାଏ। ସେଟା ହେଲା ଅବକାଶ ବେଶ, ଯାହାକି ତାଙ୍କର କ'ଣ ନା ତନ୍ତମର୍ଜନ ଆଉ ସ୍ନାନ ସମୟରେ ଏହି ବେଶଟି ସେ ଧାରଣ କରିଥାନ୍ତି। ତାପରେ ଆମର ଦ୍ୱିତୀୟରେ ଆମର ଯେଉଁ ବେଶଟି ରହିଛି, ସେଟା ହେଲା ଆମର ସାଧା ବେଶ। ମହାପ୍ରଭୁଙ୍କର ସାଧା ବେଶଟି କ'ଣ ନା, ସାଧା ବେଶଟି ମହାପ୍ରଭୁ 7 ଦିନ, ରବିବାରରୁ ଶନିବାର ଯାଏ ଯେଉଁ ବେଶ ସେ ବସ୍ତ୍ର ଧାରଣ କରିଥାନ୍ତି, ତାଙ୍କର ବିଭିନ୍ନ ପ୍ରକାର ରଙ୍ଗର ବସ୍ତ୍ର ସେ ଧାରଣ କରିଥାନ୍ତି ଏହି 7 ଦିନ ଭିତରେ, ତାକୁ ସାଧା ବେଶ କୁହାଯାଏ। ସାଧା ବେଶରେ କ'ଣ ନା, ମହାପ୍ରଭୁ ସୋମବାର ଦିନ, ରବିବାର ଦିନ ନାଲି ରଙ୍ଗର ବସ୍ତ୍ର ଧାରଣ କରିଥାନ୍ତି। ତାପରେ ଆମର ସୋମବାର ଦିନ ମହାପ୍ରଭୁ କଳା ଧଳା ରଙ୍ଗର ବସ୍ତ୍ର ଧାରଣ କରିଥାନ୍ତି। ତାପରେ ଆମର ମଙ୍ଗଳବାର ଦିନ ମହାପ୍ରଭୁ 5ଟି କଲର୍ ରଙ୍ଗ ମିଶା ବସ୍ତ୍ର ପରିଧାନ କରିଥାନ୍ତି। ତାପରେ ବୁଧବାର ଦିନ ମହାପ୍ରଭୁ ସ୍କାଏ ବ୍ଲୁ କଲର୍, ମତଲବ ନୀଳ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଗୁରୁବାର ଦିନ ମହାପ୍ରଭୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ଶୁକ୍ରବାର ଦିନ ମହାପ୍ରଭୁ ଧଳା ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ତାପରେ ଆମର ଆସିଲା ଲାଷ୍ଟ ଶନିବାର ଦିନ। ଶନିବାର ଦିନ ମହାପ୍ରଭୁ ବାଇଗଣୀ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ତୃତୀୟ ବେଶଟି ଆମର ଭଗବାନଙ୍କର ବଡ଼ ସିଂହାର ବେଶ। ବଡ଼ ସିଂହାର ବେଶରେ କ'ଣ ନା, ଭଗବାନ ଆମର ଏଇଟା ରାତ୍ରି ସମୟରେ 10:30, 10ଟାରୁ 10:30 ଭିତରେ ଯେତେବେଳେ ତାଙ୍କର ପହଡ଼ ପଡ଼ିବାର ଥାଏ, ପହଡ଼ ପଡ଼ିବା ପୂର୍ବରୁ ଏହି ବେଶଟି ବଡ଼ ସିଂହାର ବେଶ ପ୍ରଭୁଙ୍କର ହୋଇଥାଏ। ଚତୁର୍ଥରେ ମହାପ୍ରଭୁଙ୍କର ରହିଛି ଚନ୍ଦନ ଲାଗି ବେଶ। ଚନ୍ଦନ ଲାଗି ବେଶଟି ମହାପ୍ରଭୁଙ୍କର କ'ଣ ନା, ଚନ୍ଦନ ଲାଗି ବେଶଟି ଆମର ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ ଆମର ଆରମ୍ଭ ହୋଇଥାଏ, ଜ୍ୟେଷ୍ଠ ମାସର ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ଏହି ବେଶରେ ମହାପ୍ରଭୁ ଦେହ ସାରା ଚନ୍ଦନ ଲେପା ହୋଇଥାଏ, ସେଥିପାଇଁ ଏହାକୁ ଚନ୍ଦନ ଲାଗି ବେଶ କୁହାଯାଇଥାଏ। ଏହି ସମୟରେ ଚନ୍ଦନ ଯାତ୍ରା ହୋଇଥାଏ। ଆପଣମାନେ ଶୁଣିଥିବେ, ପୁରୀରେ ଚନ୍ଦନ ଯାତ୍ରା ହୋଇଥାଏ। ତ ଏହା 42 ଦିନ ଧରିକି ହୋଇଥାଏ। ପଞ୍ଚମରେ ରହିଛି ମହାପ୍ରଭୁଙ୍କର ବେଶଟି ହେଉଛି ପଦ୍ମ ବେଶ। ପଦ୍ମ ବେଶଟି ଆମର କ'ଣ ରହିଛି? ମହାପ୍ରଭୁଙ୍କର ପଦ୍ମ ବେଶଟି ହେଲା, ମହାପ୍ରଭୁ ପଦ୍ମ ବେଶରେ ଦର୍ଶନ ଦେଇଥାନ୍ତି ସେଦିନ ଭକ୍ତମାନଙ୍କୁ। ଏଟାର ଗୋଟେ କାହାଣୀ ରହିଛି। ତ ସେଇ କାହାଣୀରୁ ମୁଁ ଆପଣଙ୍କୁ କିଛି କିଛି ଅଳ୍ପ କିଛି ଶୁଣେଇବି। ତ ଥରେ ଦ୍ୱାଦଶ ଶତାବ୍ଦୀରେ ସନ୍ଥ ମନୋହର ଦାସ ନାମକ ଜଣେ ଭକ୍ତ ମହାପ୍ରଭୁଙ୍କ ପାଇଁ ଶ୍ରଦ୍ଧାରେ ପୋଖରୀରୁ ପଦ୍ମ ଫୁଲ ତୋଳି ଆଣିଥିଲେ ତାଙ୍କ ଗାମୁଛାରେ ବାନ୍ଧିକି। କିନ୍ତୁ ପୁରୀରେ ପହଞ୍ଚିବା ବେଳକୁ, ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ସେଥିପାଇଁ ପଦ୍ମ ଫୁଲ ଗୁଡ଼ିକ ଶୁଖି ଯାଇଥିଲା। ତାହା ଆଉ ମହାପ୍ରଭୁଙ୍କର ଗ୍ରହଣ ଯୋଗ୍ୟ ନୁହେଁ ବୋଲି ପଣ୍ଡାମାନେ ଫେରାଇ ଦେଇଥିଲେ। କିନ୍ତୁ ମହାପ୍ରଭୁ ଭକ୍ତର ଭାବ ବୁଝିପାରିକି ସେଦିନ ସିଏ ରାତିରେ ପଦ୍ମ ବେଶରେ ମହାପ୍ରଭୁ ଦର୍ଶନ ଦେଇଥିଲେ। ତ ସେହି ଦିନଠାରୁ ମହାପ୍ରଭୁଙ୍କର ପଦ୍ମ ବେଶ ବୋଲି ତାଙ୍କର ରହିଛି। ପଦ୍ମ ବେଶ ସେ ଧାରଣ କରିଥାନ୍ତି। ଷଷ୍ଠ ବେଶଟି ହେଉଛି ମହାପ୍ରଭୁଙ୍କର ଗଜାନନ ବେଶ ବା ହାତୀ ବେଶ। ହାତୀ ବେଶ, ଏହି ବେଶଟି ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ହୋଇଥାଏ। ଏହା ବର୍ଷକୁ ଥରେ ହୋଇଥାଏ। ଗଜାନନ ବେଶ, ଭଗବାନ ଗଜ ବେଶ ଧାରଣ କରିଥାନ୍ତି। ଏହି ଦିନ ଗଜାନନ ବେଶରେ ତାଙ୍କୁ ସଜା ହୋଇଥାଏ। ଆମର ସପ୍ତମରେ ରହିଛି ମହାପ୍ରଭୁଙ୍କର ସୁନାବେଶ। ସୁନାବେଶଟି ମହାପ୍ରଭୁ କେବେ ହୋଇଥାନ୍ତି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ତ ଏଇ ବେଶଟି ମହାପ୍ରଭୁ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଏହି ବେଶଟି ମହାପ୍ରଭୁ ହୋଇଥାନ୍ତି। ଏହି ବେଶଟିକୁ ବଡ଼ ତଡ଼ାହୁ ବେଶ ମଧ୍ୟ କୁହାଯାଇଥାଏ। ଏହା ବାହୁଡ଼ା ପରଦିନ ହୋଇଥାନ୍ତି ମହାପ୍ରଭୁ, ଏହି ବେଶଟି ହୋଇଥାନ୍ତି। ଆଉ ମଧ୍ୟ ମହାପ୍ରଭୁଙ୍କର ଏହି ସୁନାବେଶଟି ବିଜୟା ଦଶମୀ ଦିନ ହୋଇଥାଏ, ପୌଷ ପୂର୍ଣ୍ଣମୀ ଦିନ ହୋଇଥାଏ, ଆଉ କାର୍ତ୍ତିକ ପୂର୍ଣ୍ଣମୀରେ ମଧ୍ୟ ମହାପ୍ରଭୁଙ୍କର ସୁନାବେଶ ହୋଇଥାଏ। ତାପରେ ଆମର ଅଷ୍ଟମରେ ରହିଛି ମହାପ୍ରଭୁଙ୍କର ବଣଭୋଜି ବେଶ। ବଣଭୋଜି ବେଶଟି କ'ଣ ନା, ବଣଭୋଜି ବେଶଟି ମହାପ୍ରଭୁ ଗୋପାଳ ବେଶରେ ଏହି ଦିନରେ ଭୂଷିତ ହୋଇଥାନ୍ତି। ଆଉ ଏହି ବେଶଟି ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ଏହି ବେଶଟି ହୋଇଥାଏ। ଅଷ୍ଟମ ବେଶ ସରିଲା। ଏବେ ଆମେ ନବମ ବେଶଟି ଆମ ମହାପ୍ରଭୁଙ୍କର କହିବା। ସେଟା ହେଲା କାଳୀୟ ଦଳନ ବେଶ। କାଳୀୟ ଦଳନ ବେଶଟି କ'ଣ ନା, ମହାପ୍ରଭୁଙ୍କର ଆମର ଯେଉଁ କାଳୀୟ ନାଗଙ୍କର, ସେ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣଙ୍କ ଅବତାରରେ ଥିଲେ, ସେତେବେଳେ ସେ କାଳୀୟ ନାଗଙ୍କର ଗର୍ବ ଭଞ୍ଜନ କରିଥିଲେ। ତ ଏହି ବେଶଟି ମହାପ୍ରଭୁ ଭାଦ୍ରବ ମାସ କୃଷ୍ଣ ଏକାଦଶୀରେ ଏହି ବେଶଟି ମହାପ୍ରଭୁଙ୍କର ହୋଇଥାଏ। ଦଶମରେ ଆମର ମହାପ୍ରଭୁଙ୍କର ବେଶଟି ରହିଛି ପ୍ରଳମ୍ବାସୁର ବଧ ବେଶ। ଏହି ବେଶଟି ଆମର ଭାଦ୍ରବ ମାସ ଦ୍ୱାଦଶ ତିଥିରେ ହୋଇଥାଏ। ପ୍ରଳମ୍ବାସୁର ନାମକ ଅସୁରକୁ ମହାପ୍ରଭୁ ବଳରାମ ମାରିଥିଲେ, ସେଥିପାଇଁ ଏହି ବେଶଟି ବଳରାମକୁ କରାଯାଇଥାଏ। 11 ନମ୍ବର ବେଶଟି ହେଉଛି ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ। କୃଷ୍ଣ ବଳରାମ ବେଶଟି ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିରେ ହୋଇଥାଏ। ଏଥିରେ ମହାପ୍ରଭୁ ଜଗନ୍ନାଥ ଏବଂ ମହାପ୍ରଭୁ ବଳଭଦ୍ରଙ୍କୁ କୃଷ୍ଣ ବଳରାମ ବେଶରେ ସଜା ଯାଇଥାଏ। 12 ନମ୍ବର ବେଶଟି ମହାପ୍ରଭୁଙ୍କର ରହିଛି ବଳି ବାମନ ବେଶ। ବଳି ବାମନ ବେଶଟି କେବେ ହୋଇଥାଏ ନା, ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ବଳି ବାମନ ବେଶ ହୋଇଥାଏ। ଆଉ ବାମନ ବେଶଟି ଭଗବାନଙ୍କର ହେଲା ପଞ୍ଚମ ଅବତାର। ବଳିକୁ ଯେଉଁ ପାତାଳଗାମୀ କରିଥିଲେ ମହାପ୍ରଭୁ, ତ ସେଥିପାଇଁ ତାଙ୍କର ବଳି ବାମନ ବେଶ ହୋଇଥାଏ। 13 ନମ୍ବରରେ ମହାପ୍ରଭୁଙ୍କର ବେଶଟି ରହିଛି ରାଜବେଶ। ରାଜବେଶଟି, ଏହି ବେଶ ଆଶ୍ୱିନ ମାସ ବିଜୟା ଦଶମୀ ତିଥି ବା ଦଶହରାରେ ମହାପ୍ରଭୁଙ୍କୁ କରାଯାଇଥାଏ। ଆଉ ଯେତେବେଳେ ଗଙ୍ଗବଂଶର ରାଜା ଥିଲେ, ସେହି ସମୟରେ ସେ ମହାପ୍ରଭୁଙ୍କୁ ରାଜକୀୟ ବେଶରେ ସଜ୍ଜିତ କରୁଥିଲେ। ସେହି ଦିନଠାରୁ ଏହି ପ୍ରଥାଟି ଚାଲି ଆସିଛି। 14 ନମ୍ବର ବେଶଟି ମହାପ୍ରଭୁଙ୍କର ହେଉଛି ରାଧା ଦାମୋଦର ବେଶ। ରାଧା ଦାମୋଦର ବେଶଟି ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆରମ୍ଭ ହୋଇଥାଏ। କେଉଁ ଯାଏ ନା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ଯାଏ ଏହି ବେଶଟି ମହାପ୍ରଭୁଙ୍କର ହୋଇଥାଏ। 15 ନମ୍ବରରେ ରହିଛି ହରିହର ବେଶ। ହରିହର ବେଶଟି ମହାପ୍ରଭୁ ବଳରାମଙ୍କୁ କରାଯାଇଥାଏ। ଏହା କାର୍ତ୍ତିକ ମାସ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ଯାଏ ବଳରାମଙ୍କୁ ହରିହର ବେଶ କରାଯାଇଥାଏ। ମହାପ୍ରଭୁଙ୍କର 16 ନମ୍ବର ବେଶଟି ହେଉଛି ଲକ୍ଷ୍ମୀ ନାରାୟଣ ବେଶ। ଲକ୍ଷ୍ମୀ ନାରାୟଣ ବେଶଟି, ଏହି ବେଶଟି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ହୋଇଥାଏ। 17 ନମ୍ବର ବେଶଟି ମହାପ୍ରଭୁଙ୍କର ରହିଛି ବାଙ୍କଚୂଡ଼ା ବେଶ। ବାଙ୍କଚୂଡ଼ା ବେଶଟି ଭଗବାନଙ୍କର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ହୋଇଥାଏ। ତାପରେ 18 ନମ୍ବରରେ ମହାପ୍ରଭୁଙ୍କର ବେଶଟି ରହିଛି ଅଡ଼ାକିଆ ବେଶ। ଅଡ଼ାଠିଆ ବେଶଟି କ'ଣ ନା, ଏହି ବେଶକୁ ତ୍ରିବିକ୍ରମ ବେଶ ମଧ୍ୟ କୁହାଯାଏ। ଏହି ବେଶଟି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ହୋଇଥାଏ। 19 ନମ୍ବର ବେଶଟି ରହିଛି ମହାପ୍ରଭୁଙ୍କର ଡାଳିକିଆ ବେଶ। ଡାଳିକିଆ ବେଶଟି କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ହୋଇଥାଏ। ଏହାକୁ ଲକ୍ଷ୍ମୀ ନୃସିଂହ ବେଶ ମଧ୍ୟ କୁହାଯାଏ। ଆଉ 20 ନମ୍ବର ବେଶଟି ମହାପ୍ରଭୁଙ୍କର ରହିଛି ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶ ତ ସମସ୍ତେ ଜାଣିଛନ୍ତି। ଯେବେ କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ବଦଳରେ 6 ଦିନ ପଡ଼ିଥାଏ, ସେବେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହୋଇଥାଏ। ଏବେ ଆପଣ ଜାଣିଥିବେ, 2021 ମସିହାରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହୋଇଥିଲା, କାହିଁକି ନା ପଞ୍ଚୁକ 6 ଦିନ ସେଥରକ ପଡ଼ିଥିଲା ସେ 2021ରେ। ସେଥିପାଇଁ ମହାପ୍ରଭୁଙ୍କର 2021ରେ ନାଗାର୍ଜୁନ ବେଶ ହୋଇଥିଲା। ମହାପ୍ରଭୁଙ୍କର 21 ନମ୍ବର ବେଶଟି ରହିଛି ରାଜା ରାଜେଶ୍ୱର ବେଶ। ରାଜା ରାଜେଶ୍ୱର ବେଶଟି କେବେ ହୋଇଥାଏ ନା, କାର୍ତ୍ତିକ ମାସ ପୂର୍ଣ୍ଣମୀରେ ହୋଇଥାଏ। ଆଉ 22 ନମ୍ବର ବେଶଟି ରହିଛି ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ। ଘୋଡ଼ ଲାଗି ବେଶଟି କ'ଣ ନା, ମହାପ୍ରଭୁ ଏହି ବେଶରେ ଶୀତ ବସ୍ତ୍ର ପରିଧାନ କରିଥାନ୍ତି। ଆଉ ଏହି ବେଶଟି କେବେ ହୋଇଥାଏ? ମାର୍ଗଶିର, ପୌଷ, ମାଘ ମାସ, ଏ 3 ମାସ ଧରିକି ହୋଇଥାଏ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ଆରମ୍ଭ ହୋଇଥାଏ ଆଉ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ଏହି ବେଶ ହୋଇଥାଏ। ଏଥିରେ ମହାପ୍ରଭୁ ଶୀତ ବସ୍ତ୍ର ପରିଧାନ କରିଥାନ୍ତି। ମହାପ୍ରଭୁଙ୍କର 23 ନମ୍ବର ବେଶରେ ରହିଛି ଜାମାଲାଗି ବେଶ। ଜାମାଲାଗି ବେଶଟି ବସନ୍ତ ପଞ୍ଚମୀରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ବେଶଟି ମହାପ୍ରଭୁଙ୍କର ହୋଇଥାଏ। ତାପରେ ଆମର 24 ନମ୍ବର ବେଶଟି ମହାପ୍ରଭୁଙ୍କର ରହିଛି ଶ୍ରାଦ୍ଧ ଲାଗି ବେଶ। ଶ୍ରାଦ୍ଧ ଲାଗି ବେଶଟି ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥି ଆଉ ଶୁକ୍ଳ ପ୍ରତିପଦା ତିଥିରେ ମହାପ୍ରଭୁଙ୍କର ହୋଇଥାଏ। ପିତୃପୁରୁଷମାନଙ୍କୁ ପିଣ୍ଡଦାନ ଦେବା ବା ଦୀପଦାନ କରିବା ଉଦ୍ଦେଶ୍ୟରେ ମହାପ୍ରଭୁ ଏହି ବେଶ ଧାରଣ କରିଥାନ୍ତି। ମହାପ୍ରଭୁଙ୍କର 25 ନମ୍ବର ବେଶଟି ରହିଛି ମହାପ୍ରଭୁଙ୍କର ଚାଚେରୀ ବେଶ। ଚାଚେରୀ ବେଶଟି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ବେଶଟି ମହାପ୍ରଭୁଙ୍କର ହୋଇଥାଏ। ଏହି ବେଶଟିରେ ମହାପ୍ରଭୁ ନାଲି ରଙ୍ଗର ବସ୍ତ୍ରରେ ସୁସଜ୍ଜିତ ହୋଇଥାନ୍ତି। ତାପରେ ଆମର 26 ନମ୍ବରରେ ରହିଛି ମହାପ୍ରଭୁଙ୍କର ବେଶଟି ଗଜ ଉଦ୍ଧାରଣ ବେଶ। ଗଜ ଉଦ୍ଧାରଣର ବେଶଟି ମାଘ ପୂର୍ଣ୍ଣମୀ ତିଥିରେ ମହାପ୍ରଭୁ ଧାରଣ କରିଥାନ୍ତି। ସମସ୍ତେ ତ ଜାଣିଛନ୍ତି, ସତ୍ୟଯୁଗରେ ଯେବେ ଗଜ କୁମ୍ଭୀର କବଳରୁ ରକ୍ଷା ପାଇଁ ମହାପ୍ରଭୁଙ୍କୁ ଲକ୍ଷେ ଯୋଜନରୁ ସ୍ମରଣ କରିଥିଲା ବା ଡାକିଥିଲା, ସେହି ସମୟରେ ମହାପ୍ରଭୁ ଚକ୍ରବେଶୀ କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କରିଥିଲେ। ସେଥିପାଇଁ ଗଜ ଉଦ୍ଧାରଣ ବେଶ ମହାପ୍ରଭୁଙ୍କର ରହିଛି। 27 ନମ୍ବରରେ ରହିଛି ମହାପ୍ରଭୁଙ୍କର ରଘୁନାଥ ବେଶ। ରଘୁନାଥ ବେଶଟି ମହାପ୍ରଭୁଙ୍କର ଚୈତ୍ର ମାସରେ ହୋଇଥାଏ, କିନ୍ତୁ 118 ବର୍ଷ ପାଖାପାଖି ଏବଂ ମହାପ୍ରଭୁଙ୍କର ଏଇ ରଘୁନାଥ ବେଶଟି ବନ୍ଦ ରହିଛି। କୌଣସି କାରଣବଶତଃ ମହାପ୍ରଭୁଙ୍କର ଏଇ ରଘୁନାଥ ବେଶଟି ଏପର୍ଯ୍ୟନ୍ତ ବନ୍ଦ ରହିଛି। ଏଥିରେ ଏଇ ରଘୁନାଥ ବେଶରେ ମହାପ୍ରଭୁ ରାମଙ୍କ ପରି ଶର ଆଉ ତୀର ଧାରଣ କରି ସୁସଜ୍ଜିତ ହୋଇଥାନ୍ତି। ତାପରେ ଆମର 28 ନମ୍ବରରେ ରହିଛି ନବଯୌବନ ବେଶ। ନବଯୌବନ ବେଶଟି ଭଗବାନଙ୍କର ସ୍ନାନ ପୂର୍ଣ୍ଣମୀ ଠାରୁ, ଆମର ଯେଉଁ ଆଷାଢ଼ ମାସ ସ୍ନାନ ପୂର୍ଣ୍ଣମୀ ପରେ ମହାପ୍ରଭୁ ଅସୁସ୍ଥ ହେବା ପରେ ତାଙ୍କୁ ଅଣସର ଘରେ ରଖାଯାଇଥାଏ। 15 ଦିନ ପରେ ତାଙ୍କର ନବଯୌବନ ରୂପ ପ୍ରଭୁ ଭଗବାନ ଯେଉଁ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହା ଆଷାଢ଼ ମାସ ଅମାବାସ୍ୟା କିମ୍ବା ଶୁକ୍ଳ ପ୍ରତିପଦ ତିଥିରେ ମହାପ୍ରଭୁଙ୍କର ନବଯୌବନ ବେଶ ହୋଇଥାଏ। ମହାପ୍ରଭୁଙ୍କର 29 ନମ୍ବର ବେଶ ରହିଛି ନବାଙ୍କ ବେଶ। ନବାଙ୍କ ବେଶଟି ମହାପ୍ରଭୁଙ୍କର ମକର ସଂକ୍ରାନ୍ତିର ଠିକ୍ ଗୋଟେ ଦିନ ପୂର୍ବରୁ ମହାପ୍ରଭୁଙ୍କର ନବାଙ୍କ ବେଶ ହୋଇଥାଏ। ତାପରେ ଆମର 30 ନମ୍ବରରେ ରହିଛି ମହାପ୍ରଭୁଙ୍କର ମକର 84 ବେଶ। ମକର 84 ବେଶଟି ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କର ହୋଇଥାଏ। ତାପରେ ଆମର 31 ନମ୍ବରରେ ରହିଛି ମହାପ୍ରଭୁଙ୍କର ପୌଷାଭିଷେକ ବେଶ। ପୌଷାଭିଷେକ ବେଶଟି ପୌଷ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ହୋଇଥାଏ। ମହାପ୍ରଭୁଙ୍କର 32 ନମ୍ବର ବେଶ ବା ଶେଷ ବେଶଟି ରହିଛି ମହାପ୍ରଭୁଙ୍କର ଗିରି ଗୋବର୍ଦ୍ଧନ ବେଶ। ଗିରି ଗୋବର୍ଦ୍ଧନ ବେଶଟି ମହାପ୍ରଭୁଙ୍କର ଭାଦ୍ରବ ମାସରେ ହୋଇଥାଏ। ଗିରି ଗୋବର୍ଦ୍ଧନ ବେଶଟି କାହିଁକି ହୋଇଥାଏ, ଆପଣମାନେ ତ ଜାଣିଥିବେ। ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣଙ୍କ ଅବତାରରେ ମହାପ୍ରଭୁ ଥିଲେ, ସେତେବେଳେ ବ୍ରଜବାସୀ ବା ଗୋପପୁରକୁ ମହାପ୍ରଭୁ ଇନ୍ଦ୍ରଙ୍କର କୋପରୁ ରକ୍ଷା କରିବା ପାଇଁ ନିଜର କାଳି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ। ସେଥିପାଇଁ ତାଙ୍କର ଗିରି ଗୋବର୍ଦ୍ଧନ ବେଶ କରାଯାଏ। ଫ୍ରେଣ୍ଡସ୍, ଏଇ ତ ଥିଲା ମହାପ୍ରଭୁଙ୍କର 32ଟି ବେଶ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମର ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଦ୍ୱାରା ଆମର ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଏତିକି ରହିଲି। ଜୟ ଜଗନ୍ନାଥ।